ଏଭଳି ଜାଗା ବାଲୁଅର ଅଛି ତୁମେ ଆସିନି ଜମା ଯୋଜନା ସାଙ୍ଗମାନେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗୋଟେ ବହୁତ ହି ବଢ଼ିଆ ଜାଗା ଅସମ ଜାଗା ଆପଣ ରିଏଲି ବିଲିଭ୍ କରିପାରିବେନି କି ଏତେ ବଢ଼ିଆ ଜାଗା ଆମ ଓଡ଼ିଶାରେ ହିଁ ଥାଇପାରେ ତ ଆପଣ ଦେଖିବେ ମାଝେ ଆମ ସାଙ୍ଗମାନଙ୍କ ସେଥିରେ ଆସିଛି ଯେଉଁଟାକି ଆମ ଓଡ଼ିଶାରେ ହିଁ ଲୋକେଟେଡ଼୍ ଏଇ ଜାଗାଟି ଆପଣଙ୍କୁ ଦେଖିବାକୁ ଯାଉଛି ଆପଣ ଖାଲି ଭ୍ୟୁ ଦେଖିବେ ଆଉ ଦେଖିବାକୁ ଯାଉଥିବେ ଯାହା ଆପଣ କହୁଛି ଆମେ ଗାଡ଼ିରେ ଆସିଥିଲୁ ସାଙ୍ଗମାନେ ସବୁ ଲିଟରାଲି ବିଲିଭ୍ କରିପାରିବେନି ଏମିତି ଜାଗା ଓଡ଼ିଶାରେ ଥାଇପାରେ ସାଙ୍ଗମାନେ ବସୁଛନ୍ତି ସବୁ ଏ ହେଉଛି ବିଶ୍ୱ ଦିବ୍ୟ ଅତୁଲ ଅରୁ ନିଶା କହୁନ ସବୁ ଭଲ ପିଲାଟା ଆଉ ଭ୍ୟୁ ଦେଖନ୍ତୁ ଭାଇ କେଉଁ ଭ୍ୟୁ ଏଇଟା କ'ଣ କି ଜାଣିଥିବେ ଯଦି ଆପଣମାନେ କମେଣ୍ଟ କରନ୍ତୁ ମୁଁ କେଉଁ ଜାଗାରେ ଆସି ଅଛି ଭ୍ୟୁ ଦେଖନ୍ତୁ ଭାଇମାନେ ସବୁ ଆସୁଛନ୍ତି ଆମେ ଏଇଟା କେଉଁ ଜାଗା ବିଷୟ ଏଇଟା ହେଉଛି ସଣ୍ଢା ଡ୍ୟାମ୍ ଯୋଉ ଏପଟ ପାହାଡ଼ ଆରପଟେ ନୟାଗଡ଼ ଖାଲି ଯୁଆଡ଼େ ଆପଣ ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼ ଦେଖିବାକୁ ପାଇବେ ପୁରା ଚାରିପଟେ ପାହାଡ଼ ଆଉ ପାଗଟା ଆଜି ପୁରା ମୋବାଇଲ ଦେଇଛି ଦିବ୍ୟ ନା କ'ଣ ପାଗ ଆଜି କେମିତି ସର୍ଷା ପାଗ ହେଇଛି ଆଜି ବାଘକୁ ଭ୍ୟୁ ଆଉ ସାଙ୍ଗମାନେ ସାଥିରେ ସାଙ୍ଗମାନେ ଆଉ ବେଷ୍ଟ ଜିନିଷ କ'ଣ ଆମେ ଚାଲୁ ଆପଣ ଆଉ ଗୋଟେ ଲୋକେସନ ଦେଖିବୁ ଆଉ ଗୋଟେ ଏମିତି ଚିଲିକା ବାଏ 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 ଦିସ୍ ପ୍ଲେସ୍ କଣ ହେଇଛି ବର୍ଷା ଯୋଗୁ ଭାଇ ମାନେ ହେଭି ଡ୍ରାଇଭର ପୁଣି ହଁ ମୁଁ ବସି ତାପରେ ଦିବି ବସି ଚାଲ ନେକ୍ସଟ ଡିସିସନ ଫାଇନାଲି ଫାଇନାଲି ଆମେ ଆଜି ଆସିଗଲୁ ଏଠି ଚିଲିକା ଲେକ୍
ମାନେ ଭିୟୁଟା ଖାଲି ଦେଖନ୍ତୁ ଓଳା ହେଇଛି, କେଉଁଟା କାଳି ଯେ ସେଇଟା ସେଠି ଯାଆନ୍ତି ବୋଟ୍ରେ, ସେଇଟା ଆମର ଦେଖିପାରୁଥିବେ, ସେଇଟା ଆମର ନାଭାଲ ସେଣ୍ଟର ଯେଉଁଠି ନାଭିର ଏଇ ଜାଗାରେ ଦେଖୁଛନ୍ତି, ଆଉ ସେଇଟା ହେଉଛି କାଳିଜାଇଙ୍କ ମନ୍ଦିର ସେଠି ଅଛି ଏଇ ଜାଗାରେ। ଦିବି ଦିବ୍ୟର ତ ଏଇଟା ଘର, ସିଏ ଆଉ କ'ଣ ତା ଘର ଏଇଠି ପାଖରେ। ହଁ ଆପଣମାନଙ୍କୁ ସବୁ ୱେଲକମ୍ ବି କରୁଛି ସିଏ, ଆପଣ ସମସ୍ତେ ଆସିକି ଦେଖିକି ଯାଆନ୍ତୁ ଦୃଶ୍ୟ, ସତରେ ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ମାମୁଁ ଗଣଜା ପାହାଡ଼ ଆପଣ ଦେଖୁଛି ଏଠି, ଘଣ୍ଟା ନେଇ ଆସୁଥିଲୁ।